ଡିଜି ହେଲା କାଳ କଲା ଆଠ ଜୀବନ ଶ୍ରାବଣୀ ପଦଯାତ୍ରାରେ ଆଠ କାଉଡ଼ି ଅମୃତ ଡିଜି ଲାଗିଲା ବିଦ୍ୟୁତ ତାରରେ ଜଳି ମରିଗଲେ ଆଠ ଜଣ ରାଗିଲେ ମହାଦେବ କଲା ଆଠ ଜଣଙ୍କ ଜୀବନ ଶିବଙ୍କ ମୁଣ୍ଡରେ ପାଣି ଚଢ଼ାଇବା ପୂର୍ବରୁ ଆଠ ଜଣ କାଉଡ଼ିଆ ଶବ ପାଲଟି କଲେ ଶ୍ରାବଣ ମାସରେ ପାଣିଭାର ନେଇ ଯାଉଥିବା କାଉଡ଼ିଆଙ୍କ ମଧ୍ୟରୁ ଆଠ ଜଣଙ୍କର ମୃତ୍ୟୁ ଘଟିଛି ଯାହାକୁ ନେଇ ସାରା ଅଞ୍ଚଳରେ ଶୋକର ଲହରୀ ଖେଳି ଯାଇଛି କାନ୍ଧରେ ପାଣିଭାର ନେଇ ମହାଦେବଙ୍କ ଉପରେ ଜଳଲାଗି କରିବାକୁ କାଉଡ଼ିଆମାନେ ଯାଉଥିଲେ ଡିଜେ ବଜାଇ ପାଣି ଭାର ନେବା କାଉଡ଼ିଆଙ୍କ ପାଇଁ ପଡ଼ିଲା ମହଙ୍ଗା ଡିଜେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିବାରୁ ଘଟଣାସ୍ଥଳରେ ହିଁ ଜୀବନ୍ତ ଦଗ୍ଧ ହୋଇଥିଲେ ଆଠ ଜଣ କାଉଡ଼ିଆ ତେବେ ଏହି ଅଘଟଣ ପରେ ଗ୍ରାମବାସୀ ବିଦ୍ୟୁତ ବିଭାଗକୁ ଅବହେଳା କରିଥିବା ଅଭିଯୋଗ କରିଛନ୍ତି ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା ସେପଟେ ଏସ୍ଡିଏମ୍ ଏବଂ ପୋଲିସ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିବା ଉତ୍ତ୍ୟକ୍ତ ଗ୍ରାମବାସୀଙ୍କୁ ବୁଝାସୁଝା କରିଛନ୍ତି ଶ୍ରାବଣ ମାସରେ ଗାଁ ଲୋକେ ଏକାଠି ହୋଇ ସୋମବାର ନିକଟସ୍ଥ ହରିହରନାଥ ମନ୍ଦିରକୁ ଯାଇ ଜଳାଭିଷେକ କରିଥାନ୍ତି ସବୁଥର ଭଳି ରବିବାର ରାତିରେ ବି କିଛି ଲୋକ ଏକାଠି ହୋଇ ଜଳାଭିଷେକ କରିବାକୁ ବାହାରିଥିଲେ ହେଲେ ଗାଁର ରାସ୍ତା ସରୁ ହେତୁ ଟ୍ରାକ୍ଟର ଟ୍ରଲି ରାସ୍ତାରେ ଯାଉଥିବା ହାଇଟେନସନ୍ ତାର ସଂସ୍ପର୍ଶରେ ଆସିଥିଲା ଫଳରେ ଟ୍ରଲିରେ ଥିବା ଲୋକମାନେ କରେଣ୍ଟ ଲାଗି ଜୀବନ୍ତ ଦଗ୍ଧ ହୋଇଯାଇଥିଲେ ଅନେକ ବି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ ଆଉ ଏଭଳି ଅଭାବନୀୟ ଘଟଣା ବିହାରର ହାଜିପୁରରେ ଘଟିଛି ବ୍ୟୁରୋ ରିପୋର୍ଟ ନିରପେକ୍ଷ